ଆଜି ପର୍ଯ୍ୟନ୍ତ ଆପଣ ଅନେକ ପାହାଡ଼ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପାହାଡ଼ ବିଷୟରେ କହିବାକୁ ଯାଉଛୁ, ଯାହାକି କବରରେ ତିଆରି ହୋଇଛି। ହଂକଂର ପଶ୍ଚିମ ଅଞ୍ଚଳରେ ପୋକ୍ଫୁଲାମ୍ ନାମକ ଏକ ଜାଗା ଅଛି, ଯେଉଁଠି ଏହି ପାହାଡ଼ ଆପଣ ଦେଖିବାକୁ ପାଇପାରିବେ। ହଜାର ହଜାର କବର ମିଶି ଏହି ପାହାଡ଼ ତିଆରି ହୋଇଛି। ଏହି ପାହାଡ଼ ଉପରେ ଅନେକ ମୃତଦେହକୁ ପୋତା ଯାଇଛି। ଏଠି ଗୋଟିଏ କବରରୁ ଆଉ ଏକ କବର ପାଖକୁ ପହଞ୍ଚିବାକୁ ହେଲେ ଲୋକଙ୍କୁ ସିଡ଼ି ବ୍ୟବହାର କରିବାକୁ ପଡ଼ିଥାଏ। ଏହି ସ୍ଥାନକୁ 1882 ମସିହାରେ ତିଆରି କରାଯାଇଥିଲା। ସେବେଠାରୁ ଏଠାରେ ମୃତଦେହ ଗୁଡ଼ିକୁ ପୋତା ଚାଲିଛି। ଏହାକୁ ପୂର୍ବେ ଚାଇନିଜ୍ କ୍ରିଶ୍ଚିଆନ ସିମେଟ୍ରି କୁହାଯାଉଥିଲା। ସେବେଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସେବେଠାରୁ ଏ ପର୍ଯ୍ୟନ୍ତ ଏହା ଚାଲିଛି। ଲୋକେ ଆଜି ବି ଏହି ଜାଗାରେ ମୃତଦେହ ପୋତୁଛନ୍ତି ଏବଂ କବରର ପାହାଡ଼ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।